ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ। ଏ ଆତ୍ମଜୀବନୀର ଲେଖକ ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ପ୍ରଥମେ ଆମେ ଲେଖକ ପରିଚୟ ଦେଖିବା। ପଣ୍ଡିତ ଗୋଦାବରୀଶ ମିଶ୍ର ସତ୍ୟବାଦୀ ଯୁଗର ଏକ ଅମ୍ଳାନ ପ୍ରତିଭା। ସେ ଏକଧାରାରେ କବି, ରାଜନୈତିଜ୍ଞ, ସମାଜ ସଂସ୍କାରକ, ଗାଳ୍ପିକ, ଔପନ୍ୟାସିକ, ନାଟ୍ୟକାର ଓ ଶିକ୍ଷକ। ସେ ସତ୍ୟବାଦୀ ବନବିଦ୍ୟାଳୟର ଜଣେ ଆଦର୍ଶ ଶିକ୍ଷକ। ସେ ଜଣେ ଆଦର୍ଶ ପୁରୁଷ, ଏକ ବହୁମୁଖୀ ପ୍ରତିଭାର ଅଧିକାରୀ ସେ। ଉତ୍କଳର ସୁଖ ଦୁଃଖରେ ସେ ଜଡ଼ିତ। ତାଙ୍କ ବ୍ୟକ୍ତିତ୍ୱ ମହାନ ଓ ଉଦାର। ଏହି ବ୍ୟକ୍ତିତ୍ୱରେ କପଟତା ନଥିଲା, ଆବିଳତା ନଥିଲା। ସେ ଥିଲେ ଏକ ମହାନ ପୁରୁଷ। ତାଙ୍କର ଜୀବନ ଉତ୍ସର୍ଗୀକୃତ ହୋଇଥିଲା ଦେଶ ଜାତିର ସର୍ବାଙ୍ଗୀନ କଲ୍ୟାଣ ପାଇଁ। ଦେଶ ପାଇଁ ତାଙ୍କର ଅନ୍ତର କାନ୍ଦୁଥିଲା। ବିଚ୍ଛିନ୍ନ ଉତ୍କଳ ଜନନୀର ପୂର୍ଣ୍ଣାଙ୍ଗ ରୂପ ଦେଖିବାକୁ ତାଙ୍କର ହୃଦୟ ସଦା ବ୍ୟାକୁଳ ହେଉଥିଲା। ତାଙ୍କ ବାଲ୍ୟ ଜୀବନ ଥିଲା ଲହୁ ଲୁହଭରା। ଢୋକେ ପିଇ ଦଣ୍ଡେ ଜୀଇଁବାର ବାସନା ନେଇ ସେ ଜୀବନ ସଂଗ୍ରାମରେ ହୋଇଥିଲେ କ୍ଷତ ବିକ୍ଷତ ଓ ରକ୍ତାକ୍ତ। ତଥାପି ସେ ଏତେ ଦୁଃଖ ତମିସ୍ରା ଭିତରେ ସେ ବାଟବଣା ହୋଇନଥିଲେ। ମନରେ ତାଙ୍କର ଥିଲା ଅମାପ ବଳ ଓ ସଂକଳ୍ପ। ଏହି ଜାତି ପ୍ରାଣ ଦରଦୀ ବନ୍ଧୁ ଗୋଦାବରୀଶ ନିଜ ବ୍ୟକ୍ତିତ୍ୱ ସ୍ୱାର୍ଥକୁ ପାଦରେ ଦଳି ଆଗେଇ ଆସିଥିଲେ ଦେଶର ସେବା କରିବା ପାଇଁ। ପ୍ରକୃତରେ ମା ମାଟି ମଣିଷର କଲ୍ୟାଣ ପାଇଁ ସେ ଜୀବନଦାନ କରିଥିଲେ, ଯେଉଁଥିପାଇଁ କଲିକତା ବିଶ୍ୱବିଦ୍ୟାଳୟରୁ ଏମ୍.ଏ. ପାସ୍ କରି ଆସି ମାସକୁ 40 ଟଙ୍କା ଦରମାରେ ସତ୍ୟବାଦୀ ବନବିଦ୍ୟାଳୟରେ ଶିକ୍ଷକତା କରିଥିଲେ। ତାଙ୍କର ପୁଣ୍ୟ ଶ୍ଲୋକ ପଣ୍ଡିତ ଗୋପବନ୍ଧୁଙ୍କର ନୀତି ଆଦର୍ଶ ତାଙ୍କୁ କରିଥିଲା ପ୍ରଫୁଲ୍ଲ। ସେଇ ପରମ ଦେଶପ୍ରେମୀ ଉତ୍କଳର ବୀରପୁତ୍ର ଗୋପବନ୍ଧୁ ଥିଲେ ତାଙ୍କ ଜୀବନର ପ୍ରେରଣାର ଉତ୍ସ। ଏହି ପ୍ରଚଣ୍ଡ ପ୍ରତିଭାର କବିଙ୍କ ଜନ୍ମ 1886 ମସିହାରେ ପୁରୀ ଜିଲ୍ଲାର ବାଣପୁର ଅନ୍ତର୍ଗତ ଶ୍ରୀନିବାସପୁର ଗ୍ରାମରେ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ ସେ। ତାଙ୍କ ପିତାଙ୍କ ନାମ ଥିଲା ଲିଙ୍ଗରାଜ ମିଶ୍ର ଓ ମାତାଙ୍କ ନାମ ଥିଲା ଅପସରୀ ଦେବୀ। ତାଙ୍କ ଆର୍ଥିକ ଅବସ୍ଥା ଭଲ ନଥିଲା, ପୁଣି ତାଙ୍କର ଦିନେ ଦିନେ ଚୁଲି ଲାଗେ ନାହିଁ। ଉପାସରେ ତାଙ୍କୁ ବଞ୍ଚିବାକୁ ପଡୁଥିଲା। ତାଙ୍କ ପିତା ବଡ଼ ପଣ୍ଡିତ ନଥିଲେ, କିନ୍ତୁ ସେ ଅଞ୍ଚଳରେ ତାଙ୍କର ଖ୍ୟାତି ରହିଥିଲା। ସେ ଦଣ୍ଡେ ପିଇ ଦଣ୍ଡେ ପିନ୍ଧି ଖାଇ ଚଳୁଥିଲେ। ଏ ପୁଣି ଦିନେ ଦିନେ ତାଙ୍କ ଘରେ ଚୁଲି ମଧ୍ୟ ଜଳୁନଥିଲା। ଦିନେ ଦିନେ ଉପାସରେ ତାଙ୍କୁ ରହିବାକୁ ପଡୁଥିଲା। ତାଙ୍କ ପିତା କୌଣସି ବଡ଼ ପଣ୍ଡିତ ନଥିଲେ, କିନ୍ତୁ ତାଙ୍କ ଅଞ୍ଚଳରେ ସେ ଜଣେ ଖ୍ୟାତିନାମା ବ୍ୟକ୍ତି ଥିଲେ। ଦୁଃଖ କଷ୍ଟର ଅଗ୍ନି ବଳୟ ଭିତରେ ସତତ ଦଗ୍ଧୀଭୂତ ହୋଇ ଦଗ୍ଧ କାଞ୍ଚନର ଜ୍ୟୋତି ଭଳି ସେ ଝଟକି ଉଠିଥିଲେ। ଅଭାବ, ଅନାଟନ, ଦୁଃଖ, କ୍ଲେଶ, ଘାତ ପ୍ରତିଘାତ ତାଙ୍କୁ ପ୍ରତିଭା ପଥରେ କୌଣସି ଅନ୍ତରାୟ ସୃଷ୍ଟି କରିପାରିନଥିଲା। କେତେ ଦୁଃଖ କଷ୍ଟ, କେତେ ଘାତ ପ୍ରତିଘାତ ସତ୍ତ୍ୱେ ସେ ଆଗକୁ ବଢ଼ି ଚାଲିଥିଲେ। ଦେଶ ସେବା ସହିତ ସାହିତ୍ୟ ସେବା ଥିଲା ତାଙ୍କର ଜୀବନର ଆଉ ଏକ ବଳିଷ୍ଠ ଦିଗ। ସେ ଦେଶ ସେବା ସହିତ ସାହିତ୍ୟରେ ମଧ୍ୟ ବଳିଷ୍ଠ ଜଣେ ଲେଖକ ଭାବରେ ପରିଚିତ ଥିଲେ। ତାଙ୍କ ଲେଖନୀ ଥିଲା ବହୁ ଦିଗସ୍ପର୍ଶୀ। ସାହିତ୍ୟର ସବୁ ବିଭବ ଉପରେ ସେ ଲେଖନୀ ଚାଳନା କରିଛନ୍ତି। କଥା ତ ଭାଷାକୁ ଶକ୍ତିଶାଳୀ ଭାବ ପ୍ରକାଶକ୍ଷମ କରିବା ଏବଂ ସାର୍ବଜନୀନ ରୂପ ଦେବାରେ ଗୋଦାବରୀଶ ଥିଲେ ଯତ୍ନଶୀଳ। ତେଣୁ ତାଙ୍କ କବିତା ଗୁଡ଼ିକ ହୋଇଛି ମନଛୁଆଁ ହୋଇଛି ତାଙ୍କ କବିତା ଗୁଡ଼ିକ। ଓଡ଼ିଆ ସାହିତ୍ୟର ଭିତ୍ତିଭୂମିରେ ତାଙ୍କର ହସ୍ତ ସଂକେତ ସୁସ୍ପଷ୍ଟ। କବିତା, ନାଟକ, ଉପନ୍ୟାସ, ଗଳ୍ପ, ଜୀବନୀ, ଶିଶୁ ସାହିତ୍ୟ ତାଙ୍କର ସାରସ୍ୱତ ଜୀବନର ଗୋଟିଏ ଗୋଟିଏ ସାର୍ଥକ ସୃଷ୍ଟି। ତାଙ୍କର କବିତା ପୁସ୍ତକ ଗୁଡ଼ିକ ଦେଖିବା ଆମେ ବର୍ତ୍ତମାନ। ଆଲେଖିକା, ଯାହା ତାଙ୍କର ଗୋଟିଏ ଗାଥା କବିତା ସଂକଳନ ଅଟେ, ଚୟନିକା, କଳିକା, କିଶଲୟ, କୁସୁମ, ଗୀତାୟନ, ଗୀତିଗ୍ରନ୍ଥ ବା ଶିଶୁ କବିତା, ଏହିସବୁ କବିତା ମାନଙ୍କରେ କବିଙ୍କର ଜାତୀୟ ବୋଧ ପ୍ରକାଶ ପାଇଛି। ପଣ୍ଡିତ ଗୋଦାବରୀଶ 2 ଖଣ୍ଡ ନାଟକ, 7 ଖଣ୍ଡ ଉପନ୍ୟାସ ରଚନା କରିଛନ୍ତି। ପୁରୁଷୋତ୍ତମ ଦେବ ଓ ମୁକୁନ୍ଦ ଦେବ ତାଙ୍କର ନାଟକରେ ସେ ଅତୀତ ଇତିହାସର ରୂପ ଅଙ୍କନ କରିଛନ୍ତି। ତାଙ୍କ ଉପନ୍ୟାସ ଗୁଡ଼ିକ ହେଲା 1817 ଅଭାଗିନୀ, 1817 ଅଭାଗିନୀ, ନିର୍ବାସିତା, ଘଟାନ୍ତର, ପୁଣିଆ ଘର, କଣ୍ଟ୍ରାକ୍ଟର ଆର୍ତ୍ତନାଦ, ବିସର୍ଜନ। ଏତଦ୍ ବ୍ୟତୀତ ଗଳ୍ପମାଳା, ପଞ୍ଚବୀର ନେପୋଲିୟନ, ଦାସତ୍ୱ ମୋଚନ ଓ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ତହିଁରେ ମୋ ସ୍ଥାନ ସେ ରଚନା କରିଛନ୍ତି। ଏସବୁ ରଚନା ହେଉଛି ତାଙ୍କର ଓଡ଼ିଆ ସାହିତ୍ୟକୁ ସର୍ବଶ୍ରେଷ୍ଠ ଅବଦାନ। ସବୁ ସୃଷ୍ଟି ମୂଳରେ ତାଙ୍କର ରହିଛି ଜାତୀୟତାର ସ୍ପର୍ଶ। ପଣ୍ଡିତ ଗୋଦାବରୀଶ କାହିଁ କେତେ ଯୁଗରୁ ଏ ଜାତି ନିକଟରୁ ବାହୁଡ଼ି ଗଲେଣି, କିନ୍ତୁ ତାଙ୍କର ସାହିତ୍ୟ କୃତି ପାଇଁ ସେ ଚିର ଅମର। 1956ରେ ଜୁଲାଇ 26ରେ ତାଙ୍କର ଅକାଳ ବିୟୋଗ ହୋଇଥିଲା। ଉତ୍କଳ ଜନନୀ ହରାଇଲା ତାର ପ୍ରିୟ ପୁତ୍ରକୁ। ନଗ୍ରଜନ ହେଲେ ଶୋକାପ୍ଲୁତ। ପଲ୍ଲୀର ସରଳ ମଣିଷ ହେଲେ ଅଶ୍ରୁସ୍ନାତ। ତାଙ୍କ ମହାନିଦ୍ରାରେ ବ୍ୟଥିତ ହୋଇ କବି ସଚ୍ଚିଦାନନ୍ଦ ରାଉତରାୟ ଲେଖିଛନ୍ତି, ଏସବୁକୁ ଜିଣି କିନ୍ତୁ ମନେ ମୋର ହେ ଗୋଦାବରୀଶ, ରହିବ ଅମର ହୋଇ ତୁମର ସେ ହସ ହସ ଗାରେ ସୁନା ନିଶ।